ନବରାତ୍ରର 6 ନମ୍ବର ଦିନେ ଆଜି ମାଆ ସମଲେଶ୍ୱରୀ ଭକ୍ତମାନଙ୍କୁ କାତ୍ୟାୟନୀ ବେଶରେ ଦର୍ଶନ ଦେଉଛନ୍ତି। ତ ଆସନ୍ତୁ ଦେଖମା ମାଆଙ୍କର କାତ୍ୟାୟନୀ ବେଶ କିଣିକରି ଆଜିର ଭିଡ଼ିଓ। ଜୁହାର, ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା। ଆମେ ଇନ ସବୁ ବର୍ଷ ଆସୁ ମାନିକେ କରୋନା ଲାଗି ନାଇଁ ଆସିପାରି 2 ବର୍ଷରୁ। ଏଟା ଫେର୍ ଯେନ୍ତା ମାନେ ଆଗୁ ହଉଥିଲା ବହୁତ ଜାକ ଜମକରେ ହଉଥିଲା, ଏଥର ଫେର୍ ହଉଛେ। ତ ଖୁସି ଲାଗୁଛି କି 9 ଦିନ ଏକା ଆସିପାରୁଛୁ, ମାକେ ଦର୍ଶନ କରିପାରୁଛୁ 9 ରୂପରେ। ସେଥିଲାଗି ଆମେ ବହୁତ ଖୁସି। କେନ୍ତା ଲାଗ୍ସି ଦଶହରା ମାସକେ ଡାକିଥିସନ୍? ଦଶହରା ମାସକେ ତ ସବୁବେଳେ ଡାକିଥିସୁଁ, ଯେନ୍ତା ମାନେ ଯେତ୍କି ଉତ୍ସାହରେ ହେସି, ପେଣ୍ଡାଲ ମାନେ ବନ୍ସି ଇନ, ବହୁତ ଲାଇଟିଙ୍ଗ ହେଇକିନା ସବୁ ବହୁତ ବହୁତ ଧୁମଧାମସେ ହେସି। ତ ମାନେ କରୋନା ଲାଗି ନେଇ ହେଇପାରୁଛି, ଏଥର ଯେହେତୁ ହେଉଛେ ଆଉ ବହୁତ ବଢ଼ିଆ ସେ ହେଉଛେ, ତ ଭଲ ଲାଗ୍ସି ସବୁ ଜିନିଷ ମାନେ ଏନ୍ଜୟ କରିବା ଲାଗି। ଭୁବନେଶ୍ୱର କାହିଁକି ଦର୍ଶନ କଲେ ବସନ୍ତି ଭଲ ହେସି, ଆଉ କି ସବୁ ଘର ମଙ୍ଗଳ ହେସି, ଯାହା ସବୁ ଆମେ ଆସୁ ସବୁ ବର୍ଷ ସମଲେଇ ମନ୍ଦିରକେ। ଆଉ ସମଲେଇ ମନ୍ଦିର ତ ଆମର ପୁରୁଣା ମନ୍ଦିର ଜାଣିଛନ୍। ଆଉ 2 ବର୍ଷ ହେଲା କୋଭିଡ଼ ଲାଗି ଆସି ନାଇଁ ହେଉଥିଲେ, କିଛି ପୂଜା ନାଇଁ କରି ହେଉଛି। ଏଇ ବର୍ଷ ବହୁତ ଖୁସି ଲାଗୁଛି ଯେ ଆସିପାରିବୁ, ଆଉ ଗଭର୍ଣ୍ଣମେଣ୍ଟ ବି ଆଜି ମାଆଙ୍କର ବେଶ ଦର୍ଶନ କଲେ କାତ୍ୟାୟନୀ ବେଶ, କେନ୍ତା କାଣା ଲାଗ୍ଲା ଟିକେ କହୁ? ବହୁତ ଖୁସି ଲାଗ୍ଲା। ଜୟ ମା ସମଲେଶ୍ୱରୀ, ମାଆଙ୍କ ଆଜି କାତ୍ୟାୟନୀ ବେଶ, ମାଆଙ୍କ ଆଶୀର୍ବାଦ ସେ ସତ୍ୟ ଶାନ୍ତି ମାଈ ସବକା ରକ୍ଷା କରିଏ, ମାଆଙ୍କ ପାଖ ଆଗ ଦକ୍ଷିଣ ମାଈ ସତ୍ୟ। ମାଆଙ୍କର ଏଇ ବେଶକେ ଦର୍ଶନ କରିବାର ଲାଗି ବଲାଙ୍ଗୀର ଆର୍ ବଲାଙ୍ଗୀର ବାହାରୁ କେତେ ଦୂରୁ ବି ଭକ୍ତମାନେ ଆସୁଛନ୍ ଆର୍ ଦର୍ଶନ କରୁଛନ୍। ମାଆଙ୍କର କାତ୍ୟାୟନୀ ବେଶକେ ଦର୍ଶନ କରିବାର ଲାଗି ବଲାଙ୍ଗୀର ସମଲେଇ ମନ୍ଦିର ଠାନେ ବହୁତ ଜୋର ଭିଡ଼ ଲାଗିଛି। ଆଜିର ଭିଡ଼ିଓରେ ଏତିକି ଥିଲା, ଜୁହାର।